जाजपुर जिला धर्मशाला ब्लॉक जारका पंचायत रे जाजपुर जिलापालंक निर्देश क्रमे जनशुणाणी अनुष्ठित होइजैछि। उक्त जनशुणाणी कार्यक्रम रे धर्मशाला वीडियो देवेंद्र कुमार बळ, धर्मशाला तहसीलदार शुभंकर महांती, धर्मशाला थाना अधिकारी तपन कुमार नायक, सरपंच सुदाम बेहरा, धर्मशाला सीडीपीओ, पंचायत समिति सभ्यंक समेत बहु नेतृमंडली उपस्थित थिले। एई जनशुणाणी रे जारका पंचायत रो 60 रु अधिक लोक सेमानक विभिन्न समस्या विषय रे अभियोग प्रदान करथिले, तबे खूब शीघ्र समस्या समाधान करा छिबो बोली उपस्थित थिबा अधिकारी माने कहिथिले। सुदाम चरण बेहरा जारका ग्राम पंचायत रो सरपंच। आज सरकार तरफ रु हम जारका ग्राम पंचायत रे एक मिलित जनशुणाणी शिविर अनुष्ठित होइथिले। एथिरे प्राय 60 रु ऊर्ध कंप्लेन हम अभियोग होइछि। ଲୋକମାନଙ୍କର ମୌଳିକ ଅସୁବିଧା ଯାହା ରହିଛି, ବିଧବା ବାର୍ଦ୍ଧକ୍ୟ ଭତ୍ତା ଏବଂ ଆବାସ ଗୃହ ଏବଂ ଅନେକ ସାମୂହିକ କାର୍ଯ୍ୟର ଅଭିଯୋଗ ବି ହୋଇଛି। ଏଥିରେ କେଉଁ କେଉଁ ଆମର ସରକାରୀ ପ୍ରାୟ ସବୁ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ, ସ୍ୱାସ୍ଥ୍ୟ ଏବଂ ଇଲେକ୍ଟ୍ରି, ଆମର ବ୍ଲକର ବିଡ଼ିଓ ମହୋଦୟ ଏବଂ ଥାନା ଅଧିକାରୀ। ଏ ଯେଉଁ ଅଭିଯୋଗ ଶୁଣାଣି ଦିଆଗଲା, ଆପଣ ସରପଞ୍ଚ ହିସାବରେ ସେ ଅଭିଯୋଗ ଶୁଣାଣି କେତେ ଦୂର ଇଏ କରିବେ? ଯାହା ଅଭିଯୋଗ ରହିଛି, ଯାହାର ଯାହା ହୋଇପାରିବ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ତାହା ନିଶ୍ଚିତ ଆମେ କରାଇବୁ। ଧନ୍ୟବାଦ। ତାପରେ ଆମେ ପ୍ରତ୍ୟେକ ସୋମବାର ବ୍ଲକ ସ୍ତରୀୟ କରୁଥିଲୁ, ବ୍ଲକରେ କରୁଥିଲୁ ଜନଶୁଣାଣି, କିନ୍ତୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏବେ ପ୍ରତ୍ୟେକ ସୋମବାର ପ୍ରତ୍ୟେକ ପଞ୍ଚାୟତ ଜନଶୁଣାଣି ଆଜିଠୁ ଷ୍ଟାର୍ଟ ହେଲା। ଯାହାଦ୍ୱାରା ପଞ୍ଚାୟତ ଆମେ ପ୍ରତ୍ୟେକ ଜନଶୁଣାଣି ଏବଂ ନେକ୍ସଟ ଅଛି ଆମର ବଙ୍ଗାଳୀ ପଞ୍ଚାୟତ। ଏମିତି ଭାବରେ ପ୍ରତ୍ୟେକ ସୋମବାର ପ୍ରତ୍ୟେକ ପଞ୍ଚାୟତ ଆମେ ଜନଶୁଣାଣି ହେବ। ଏଇଥିପାଇଁ ହେବ ଯେ ଲୋକମାନଙ୍କୁ ତାଙ୍କର ନିକଟସ୍ଥ ପଞ୍ଚାୟତକୁ ଆସିବା ପାଇଁ ଏତେ ସୁବିଧା ହେବ। ବ୍ଲକରେ ହେଲା ସମୟରେ ସେମାନେ ଏତେ କଷ୍ଟ ହୋଇଥାନ୍ତି ଆମକୁ ଆସିବା ପାଇଁ, କିନ୍ତୁ ଏବେ ଲୋକମାନଙ୍କର ସୁବିଧା ନିମନ୍ତେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଞ୍ଚାୟତ ସ୍ତରରେ ବ୍ଲକ ଲେଭେଲ ଜନସାଧାରଣ କେତେ ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍ତି? ଲୋକମାନେ ବହୁତ ଉପକୃତ ହେବେ ଏଥିପାଇଁ, କାରଣ ଏଠି ବ୍ଲକ ପ୍ରଶାସନ ଆମର ତହସିଲଦାର ରହୁଛନ୍ତି, ବ୍ଲକ ଏଜୁକେସନ ଅଫିସର ରହୁଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ମାନେ ରହୁଛନ୍ତି, ଆମର ସମସ୍ତ ପିଓ ଏଡିଓ ଏବଂ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସର ଏଠି ଆସି ଜଏନ୍ ହୋଇଛନ୍ତି, ତ ଏଠି ଲୋକମାନେ ଆସିକି ଏ ପର୍ଯ୍ୟନ୍ତ ଆମର 18 ଅଭିଯୋଗ ଆସି ମୋଷ୍ଟଲି ଆମର ପେନ୍ସନ୍ ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।